मना स्मृतिरञ्जन पट्टनायक घर कविचन्द्रपुर कविचन्द्रपुर राम्रो आगो पूर्व अघिडिठु सरकारको जतिकि पैसा आसु सफिसिएट नुहे तरको रास्ता आम नै जुन पंचायत सारा जोडि निहति दरकारी छु सथक आम घरको रास्था सरपञ्च प्रपोजालिन्छ खुब कम दिन भित्र आम रास्ता

ସେ ସବୁଯାକ ମିଛ ଅଧା ମାନେ ପାଞ୍ଚ ଲକ୍ଷ କାମକୁ ତ ଅଢ଼େଇ ଲକ୍ଷ ବିଲ୍ ଅଢ଼େଇ ଲକ୍ଷ କାମକୁ ଛଅ ଲକ୍ଷ ବିଲ୍ ସବୁ ଡବଲ୍ ଡବଲ୍ କରିକି ଖାଇଛନ୍ତି ଆଉ ଲାଟିନ୍ଟା ଟୋଟାଲ ସମ୍ପୂର୍ଣ୍ଣ ଖାଇଛନ୍ତି ଯେଉଁଗୁଡ଼ାକ କି ରିପୋର୍ଟ ଏପର୍ଯ୍ୟନ୍ତ ମୋ ପାଖରେ ଗଭର୍ଣ୍ଣମେଣ୍ଟ ଚିଠି ସହ ରିପୋର୍ଟ ମୋ ପାଖରେ ଅଛି ଆଉ ସେ ବାବୁ ଯିଏ କହୁଛନ୍ତି ଯେ ଅଢ଼େଇ ବର୍ଷ ହେଲାଣି କ'ଣ ହେଇଛି ସେ ସିଏ ଭାବନ୍ତୁ ସେ ପାଞ୍ଚ ବର୍ଷ ଥିଲେ ତାଙ୍କ ଭାଉଜ ଭାଉଜ ପାଞ୍ଚ ବର୍ଷ ସରପଞ୍ଚ ଥିଲେ କେତେଥର ଗାଁକୁ ଆଇଛନ୍ତି କେଉଁ ଗାଁରେ କେତେଟା ୱାର୍ଡ଼ କେଉଁ ଗାଁରେ କିଏ ୱାର୍ଡ଼ ମେମ୍ବର ଥିଲେ ତାଙ୍କ ଭାଉଜ କହିପାରିବେ কিন্তু ভাউজ ন ৰ নৰহি পাৰিব নাছ দসত এমি আইৰে মিছ দসত মই তাৰ দসতা আইৰে মাগিছিলৰ সবুযাক দসত ফলছ কৰি সবু ফলছ বুলি কৰি যি বাবু ক'লে যে গোটেই লোকক বয়স হৈছিল ভাষা সেই লোক আপোন চলন্ত ভোটৰ কাৰ্ড দেখিব তাক এই পৰ্যন্ত ষাঠি বৰ্ষ হেনি আৰু যি স্ত্ৰী লোক কথা ক'ত যে হেণ্ডিক্ৰাফ হেণ্ডিকেপ পাখে হাণ্ডিকেপৰ কোনো চাৰ্টিফিকেট নাই আপোনি জানি থৈছে আপোনালোক ভিজুল মাধ্যমেৰে দেখি পাৰিব পচাৰি পাৰিব যে সেই লোক ইৰাচ দিয়া হেৰিছেনে নাই জা বয়স হৈনি ভা পাৰিব আৰু তাৰপৰা আগ গোটেই কথা যি বাবু আছিল সেইদিন সেই বাবুক মোৰ গোটেই কোৱশ্চিন্ আপোনাৰ বিগত অধাই বৰ্ষ পূৰ্ব কণ কৰ আপোনালে মোক কৈ ବିଧାୟକ ଦଳୀୟ ପ୍ରାର୍ଥୀ କରିଥିଲେ ଯେଉଁ ଗଗନ ବିହାରୀ ସାହୁ ସିଏ ଗୋଟେ ମିଛ ପ୍ରଚାର କଲେ ଲୋକଙ୍କ ଆଗରେ ଯେ ମୋତେ ବିଧାୟକ ପ୍ରାର୍ଥୀ କରିଛନ୍ତି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଜି ନ୍ୟୁଜ୍ ସେଇଟା ସତ୍ୟ ସତ୍ୟଟା କିଏ ବିଧାୟକ ପ୍ରାର୍ଥୀ କିଏ ବିଧାୟକ କାହାକୁ ସମର୍ଥନ କରୁଛନ୍ତି ସେଇଟା ଆପଣ ଜି ନ୍ୟୁଜ୍ ମାଧ୍ୟମରେ ଘରେ ଘରେ ଖବର ପହଞ୍ଚାଇଲେ ତେଣୁକରି ତାଙ୍କୁ ଲୋକ ଜାଣିଲେ ଯେ ଆକ୍ଚୁଆଲି ଦଳୀୟ କ୍ୟାଣ୍ଡଡ଼େଟ୍ କିଏ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ସିଏ ଆସ୍ତେ ଆସ୍ତେ

ଆଉ ସେ ଯେଉଁ ଗୋଟେ କଥା କହୁଛନ୍ତି ସରପଞ୍ଚ ଘରକୁ ରାସ୍ତା ସରପଞ୍ଚ ଘରକୁ ରାସ୍ତା ଆମେ ଚାହୁଁଛୁ ଯେଉଁଠି ଭଙ୍ଗା ରାସ୍ତା ଅଛି ବି ସେଇଟା ଆଗରେ କାମ କରିକି ଆମ ରାସ୍ତା ଆଜି ନହେଲେ କାଲି ହୋଇପାରିବ ସିଏ ଗୋଟେ ମିଛ ବଦନାମ କରୁଛନ୍ତି ସିଏ ବିଗତ ପାଞ୍ଚ ବର୍ଷରେ କ'ଣ କରିଛନ୍ତି ତାଙ୍କ ଭାଉଜ କେତେଥର ପଞ୍ଚାୟତ ଅଫିସ ଆସିଛନ୍ତି ଆଉ କେତେ ଲୋକଙ୍କୁ ସେ ତାଙ୍କ ଭାଉଜ ଚିହ୍ନିଛନ୍ତି ପଞ୍ଚାୟତରେ ଆପଣ ବି ଯାଇ ପଚାରନ୍ତୁ ପଞ୍ଚାୟତରେ ସେ କେତେ ଲୋକ ତାଙ୍କ ଭାଉଜକୁ ଚିହ୍ନିଛନ୍ତି ଯେ ତାଙ୍କ ଭାଉଜ ସରପଞ୍ଚ ଥିଲେ ବୋଲି ଧନ୍ୟବାଦ